ୱେଲକମ୍ ଟୁ ମାମାଲି ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖିପାରୁଥିବେ ଆମ ବୟାବନାପୁର ଗ୍ରାମର ଗ୍ରାମ ଦେବତୀ ମାଆ ଗୁଡ଼ିଜାଉଳେଇ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବହୁତ ଭକ୍ତମାନେ ଆମର ଏଠିକି ଆସିଛନ୍ତି। ଆଉ ଏଇ ଯେଉଁ ଆମର ମାଆ ଗୁଡ଼ିଜାଉଳେଇଙ୍କ ପୀଠଟି ଅଛି, ବହୁତ ପୁରାତନ ପୀଠ। ଏଠି ବହୁତ ଦୂରରୁ ଲୋକ ଆସୁଛନ୍ତି ମାନସିକ ପାଇଁ। ଆଉ ଆପଣମାନେ ସବୁ ତ ଜାଣିଥିବେ ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ମାନେ ଅଛନ୍ତି। ଆଉ ସେ ଗ୍ରାମ ଦେବତୀଙ୍କ ଶରଣରେ ଆମେ ସମସ୍ତେ ରୁହନ୍ତି, କାରଣ ଯାହା ବି ବିପଦ ଆସେ ଆଉ ଗ୍ରାମ ଦେବତୀ ଆମକୁ ରକ୍ଷା କରନ୍ତି। ଆଉ ଆମର ବି ଗ୍ରାମ ଦେବତୀ ଅଛନ୍ତି। ଆଉ ପ୍ରତି ବର୍ଷ ଏଠି ଆମର ମକର ବେଳକୁ ବିରାଟ ବଡ଼ ମେଳା ହୁଏ, ବହୁତ ଲୋକ ଆସନ୍ତି, କାହିଁକି କେତେ ଦୂରରୁ ଦୋକାନ ମଧ୍ୟ ପଡ଼େ। ଆଉ ଆପଣ ଦେଖିପାରୁଥିବେ ଇଏ ହେଉଛି ମାଆଙ୍କ ପୀଠ। ଆଉ ବହୁତ ଶାନ୍ତି ଲାଗେ ମାଆଙ୍କ ପାଖକୁ ଆସିକି ପହଞ୍ଚିଲେ। ଆଉ ପ୍ରତ୍ୟେକ ମାଆଙ୍କ ଠାକୁରାଣୀଙ୍କ ପାଖକୁ ଗଲେ କି ଠାକୁରଙ୍କ ପାଖକୁ ଯେଉଁ ମନ୍ଦିର ରହୁଛି ସେଠିକି ଆମେ ଗଲେ ନିଶ୍ଚୟ ସବୁ ଆମର ଦୁଃଖ ଭୁଲି ଯାଆନ୍ତି। ଆଉ ଆପଣ ଦେଖିପାରୁଥିବେ ଆମ ଏ ବୟାବନା ପ୍ରୋଗ୍ରାମର ବହୁତ ମାନେ ଆରାଧ୍ୟା ଦେବୀ ଅଛନ୍ତି ମାଆ ଗୁଡ଼ିଜାଉଳେଇ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠି। ଯେଉଁ ତେନ୍ତୁଲି ଗଛ ମୂଳରେ ଆମର ମାଆ ଅଛନ୍ତି, ଆଉ ସେ ତେନ୍ତୁଲି ଗଛ ମୂଳରେ ବି ମଧ୍ୟ ଯେଉଁମାନଙ୍କର ମାନସିକ ରହୁଛି ସେମାନେ ଶଙ୍ଖା ଆଉ ନାଲା ଫିତା ବାନ୍ଧିକି ବାନ୍ଧୁଛନ୍ତି। ଦେଖନ୍ତୁ କେତେ ଲୋକ ଆମର ଏଠି ଆସିଛନ୍ତି। ଆଉ ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସିବା ପାଇଁ ଆସିଥିଲେ। ଆଉ ମାଆଙ୍କ ପାଖରେ ଭୋଗ ମଧ୍ୟ କରିଛନ୍ତି। ଏଠି ମାଆଙ୍କ ପାଇଁ ପ୍ରସାଦ ସେବନ ତିଆରି ଚାଲିଛି। ଆମ ଗ୍ରାମର ମାଆଙ୍କ ସେବା କରୁଥିବା ଆମର ଭାଇମାନେ। ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।